ଆଜି ସଣ୍ଡେ ଥିଲା, ଘରେ ବସିକିନା ବୋର୍ ହେଉଥିଲା। ଭାବିଲୁ କୁଆଡ଼େ ଗୋଟେ ବୁଲିକି ପଳେଇ ଆସିବୁ। ତ ସାଙ୍ଗକୁ କଲ୍ କଲି ନା, କ'ଣ କରିବା, କୁଆଡ଼େ ଯିବା? ସେ କହିଲେ, ଚାଲ ଦୀଘା ଆଜି ବୁଲିକିନା ପଳେଇ ଆସିବା। ଆଉ ଆପଣମାନେ ତ ଜାଣିଛନ୍ତି, ଭଗାରୀର ପାଖ ସବୁଠୁ ହେଉଛି ଦୀଘା, ବୁଲିବା ପାଇଁ କିଛି ଜାଗା ନେଇ। ତ ଭାବିଲୁ ଚାଲ, ସାଙ୍ଗକୁ କଲ୍ କଲି, ସେ ଗାଡ଼ି ଧରିକି ଆସିଲା, ଆମେ ଦୀଘା ବାହାରିଲୁ। ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲ ଦୀଘାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠାନ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ଭିତରେ କାମ ଚାଲିଛି ଆଉ କେବେ ଏହାର ଉଦ୍ଘାଟନ ଅଛି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ମନ୍ଦିର ପ୍ରତିଷ୍ଠାନ ହେଇନି, ଉଦ୍ଘାଟନ ହେଇନି, ତଥାପି ଭକ୍ତଙ୍କର ଏବେଠୁ ଭିଡ଼ ଲାଗି ରହିଛି କି ଟୁରିଷ୍ଟ ମାନେ ବି ଆସିକି ପ୍ରବଳ ଏଠି ପ୍ରବଳରେ ରହୁଛନ୍ତି। ବଟ୍ ଆମର ସେଇଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କୁ ପଚାରିଲୁ ଯେ ଭିତରକୁ ଏଲାଉ କରୁଛନ୍ତି କି ନାହିଁ। ବଟ୍ ସେ କହିଲେ, ନାହିଁ, ଭିତରକୁ ଏଲାଉ କରିହେବନି ଯେତେ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠାନ ହେଇନି। ତ ଆମେ ସେଇ ବାହାରୁ ବାହାରୁ ଛିଡ଼ା ହେଇକିନା ଭିଡ଼ିଓ କଲୁ, ସିନେମେଟିକ୍ କରୁଥିଲୁ। ଆପଣ ଫାଷ୍ଟରୁ ଦେଖିଥିବେ। ଦେଖନ୍ତୁ, ତଥାପି କାମ ଚାଲିଛି, ଆହୁରି ୱାନ୍ ଇୟର୍ ପାଖାପାଖି ଲାଗିବ। ତ ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ ଦ୍ୱିତୀୟ ପୁରୀ ଆମର ୱେଷ୍ଟବେଙ୍ଗଲ ଦୀଘାରେ ଦେଖିବା ପାଇଁ।